ଜୟ ଜଗନ୍ନାଥ। ତ ଆଜି ଗଛ ଉପରେ ଛୋଟ କବିତାଟିଏ ଅଛି। ଆମ ମନୁଷ୍ୟମାନଙ୍କର ତିନୋଟି ମୌଳିକ ଆବଶ୍ୟକତା ରହିଥାଏ: ବସ୍ତ୍ର, ବାସଗୃହ, ଖାଦ୍ୟ। ଏଇ ତିନିଟା ପ୍ରଥମେ ଆବଶ୍ୟକୀୟ। ଅନ୍ୟ ଯାହା ବି ସବୁ ଅଛି, ପଇସାର ଆବଶ୍ୟକ ଏତେ ବି ନାହିଁ, କିନ୍ତୁ ଏଇ ତିନୋଟି ଆଗ ଦରକାର। ତ ସେଇ ଗଛ ଉପରେ ଗୋଟେ ଛୋଟ କବିତାଟିଏ। ମା' ପରି ସୁରକ୍ଷା ଦିଏ, ବାପା ପରି ବଞ୍ଚିବା ଶିଖାଏ, ସେହି ମୋର ପ୍ରିୟ ଜନମ ଭୂଇଁ, ଯିଏ ଆମକୁ ଖୁଆଇଥାଏ। ତା' ଉପରେ ହୁଏ ନାନା ବୃକ୍ଷ, ଜାମୁ, କଖାରୁ, ପଣସ, ଆମ୍ବ। ପାଇବା ଯଦି ସଠିକ୍ ଶିକ୍ଷା, କରିବା ଆମେ ତା'ର ରକ୍ଷା। କଷ୍ଟ ସହେ ହେଲେ କୁହେ ନାହିଁ, ଅଙ୍ଗାରକାମ୍ଳକୁ ଦିଏ ନାହିଁ, ଅନ୍ତରରେ ରଖି ବିଷର କଣିକା ଅନୁଭବ କେବେ କରାଏ ନାହିଁ। ମୋ କଥା ଶୁଣ ହେ ମଣିଷ, ମୁଁ ଗଛ କହୁଛି, କହିବ କି ଯେ ମୁଁ ତୁମର କି ଅନିଷ୍ଟ କରିଛି? ଜନମଠୁ ମରଣ ଯାଏଁ ରୁହେ ତୁମରି ସାଥିରେ, ତଥାପି ମୋ ପାଇଁ କାହିଁକି ଏତେ ନିଷ୍ଠୁର ସତେ? ଜଗତ ହିତରେ ବିଧାତା ମୋତେ ଗଢ଼ିଛି ସୃଷ୍ଟି, ହେଲେ ମୋ ଉପରେ ପଡ଼ିଛି ତୁମର ନିଷ୍ଠୁର ଦୃଷ୍ଟି। ଲୋକମାନେ ଯେମିତି ଖାଦ୍ୟ ବିନା ବଞ୍ଚିପାରିବେ ନାହିଁ, ସେମିତି ଯଦି ଆମେ ଗଛର ଉପଯୋଗ ବିଷୟରେ ଜାଣିପାରିବାନି, ତା'ର ଉପକାରିତା ଆବଶ୍ୟକତା ବିଷୟରେ ଜାଣିପାରିବାନି, ତେବେ ଜୀବନରେ କିଛି ବି କରିପାରିବାନି। କାରଣ ଆମଠୁ ଅଙ୍ଗାରକାମ୍ଳ ଗଛ ହିଁ ନିଏ। ଅଙ୍ଗାରକାମ୍ଳ ଗୋଟେ ବିଷର କଣିକା ସଦୃଶ, କିନ୍ତୁ ଆମକୁ ବଞ୍ଚେଇବା ପାଇଁ ସିଏ ସେଇ ବିଷର କଣିକାକୁ ନିଜ ପାଖେ ରଖିବାକୁ ରାଜି ହେଇଥାଏ ମଧ୍ୟ। ସିଏ ଆମକୁ ଖୁଆଇଥାଏ, କାହିଁକି ନା ପତ୍ର ହେଉଛି ତା'ର ରାନ୍ଧୁଣିଆ। ଯଦି ଗଛରେ ଫଳ ନ ହେବ, ଆମେ କେମିତି ଖାଇବା, ବଞ୍ଚିବା କେମିତି? ଆଉ ମଣିଷ ଖାଲି ପଇସା ରୋଜଗାର କରିଦେଇକି ଘରକୁ ଜିନିଷପତ୍ର କିଣିକି ଆଣିଦେଲେ ଯେ ରୋଷେଇ କରିକି ଖାଇଦେବ ସତ, ଜାଳ ଯେଉଁ ଆସେ ସେଇଟା କେଉଁଠୁ ଆସିବ? କାଠ, ମହୁଲ, ରବର, ଅଠା, ଫୁଲ ଏସବୁ। ଆଦିମ କାଳରେ ତ ମଣିଷମାନେ କାମ କରିବା ଜାଣିନଥିଲେ। ସେମାନେ ଏଇ ଗଛର ଫୁଲ, ଫଳ, ମୂଳ ଏହାକୁ ଖାଇକି ହିଁ ବଞ୍ଚୁଥିଲେ। ତ ଗଛର ସୁରକ୍ଷା ଆମର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଗଛର ସୁରକ୍ଷା କରିବା। ଗଛର ଯଦି ସୁରକ୍ଷା ନ କରିବା, ତେବେ ଆମ ପରିବେଶ ଏବେ ତ ବହୁତ ମାତ୍ରାରେ ପ୍ରଦୂଷିତ ହୋଇ ରହୁଛି, ଆଗକୁ ସେମିତି ହେବ ଏବଂ ବିଷର କଣିକା ଏତେ ମାତ୍ରାରେ ପ୍ରତିଫଳିତ ହେବ ଯେ ଆମେ ଆଗକୁ ବଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ତେଣୁ ସମସ୍ତେ ସପ୍ତାହକ ଅଥବା ନିଜ ଜନ୍ମଦିନରେ ଗୋଟେ ଗୋଟେ ଅନ୍ତତଃ ଗଛ ଲଗାଇବା ଉଚିତ। ହୁଏତ ସେଇ ଗଛ ବଡ଼ ହେଲା ବେଳକୁ ଆମେ ନଥିବା, କିନ୍ତୁ ସେଇ ଗଛ ଛାଇରେ ଯିଏ ବସିବ ତାକୁ ତ ଅନ୍ତତଃ ଶାନ୍ତି ମିଳିବ ନା। ଯେଉଁ ବି ବାଟ ହେଉ, ସିଏ ତ ଖୁସି ହେବ ନା କି ଜଣେ କିଏ ଗଛ ଲଗେଇଥିଲା ଏଠି, ଯେଉଁଥିପାଇଁ କି ଆଜି ମୁଁ ଏଇ ଗଛର ଏଇ ଗଛଠାରୁ ଛାଇ ପାଇପାରୁଛି, ଏତେ ଖରାରୁ ରକ୍ଷା ପାଇପାରୁଛି। ଯଦି ନିଜର ଜୀବନକୁ ଅନ୍ୟର ଉପକାରରେ ଲଗାଇଦେବା, ତେବେ ଭଗବାନ ଯେମିତି ହେଲେ ବି ଆମର ମଙ୍ଗଳ କରିବେ। ରହୁଛି, ଜୟ ଜଗନ୍ନାଥ।